ଆକାଶକୁ ଚାହିଁ ଚାହିଁ ମୋର ଯେଉଁ ଅସୀମ ଶୂନ୍ୟତା, ମୁଁ ତାକୁ ପାସୋରି ଯିବି ତୁମ ପରଶରେ। ତୁମେ ଯେବେ କାନିପାତି ଶୋଇଯିବ ମୋର ଏହି ପୁରୁଷର ପ୍ରଶସ୍ତ ଛାତି ଭଳି ସୁବିନ୍ୟସ୍ତ ସିକତା ଶେଯରେ। କବିତା ପୁନଶ୍ଚ ସମୁଦ୍ର। କବିତାର କବି କବି ରତ୍ନାକର ରାଉତ। ଯେଉଁଠି ରହିଛି ମନ, ସେଠି ଉଚ୍ଚାଟନ। ଯେଉଁଠି ରହିଛି ଶକ୍ତି, ସେଠି ବିସ୍ଫୋରଣ। ସର୍ବଂସହା ମେଦିନୀର ମହାମେରୁ ଅବା ଅଭ୍ୟନ୍ତର ବେଳେ ବେଳେ ଆଲୋଡ଼ିତ ହୋଇ ଯେତେ ଦେଖୁଥିଲେ ନିତି, କିଏ ପଢ଼ିପାରେ ତାର ମନତଳ ଓ ଭିତର ଗୁମର? ସାଗରର ଛାତି ତଳେ କେତେ ଶୋଷ, କେତେ ତୃଷ୍ଣା ଓ କେତେ ପିପାସା। ଅସୀମ ଅସୀମତାର କଳେବର ଦେଖି ଆଗନ୍ତୁକ ମନେକରେ ତାର ନାହିଁ ଲୋଡ଼ା କିଛି, କିଛି ଅବଶୋଷ। ଯିଏ ନିଜେ ଏତେ ବିତ୍ତଶାଳୀ, ଅଟେ ଆଶ୍ଚର୍ଯ୍ୟ ମନ୍ଦିର, ଯିଏ ଅଟେ ପ୍ରାଚୁର୍ଯ୍ୟର ଗନ୍ତାଘର, ଆଉ କାର ଈର୍ଷାର କାରଣ, ତା ହୃଦୟ ଆଲୋଡ଼ିତ କରିପାରେ କେବେ କ'ଣ କେଉଁ ଏକ ସାମାନ୍ୟ କାରଣ? କେଉଁ ଏକ ପ୍ରାପ୍ତି ଆଶା ଉଦ୍ବେଳନେ ହୋଇ ଉଦ୍ବେଳିତ ସାମାନ୍ୟ ଇତର ଜୀବ ବା ଇତର ପ୍ରାଣ ହୋଇଥାଏ ସିନାଘାରି ଉଚ୍ଚାଟିତ ବେଳ ଅବେଳରେ? ସାଗରର ସମୀପରେ ତୁଲ୍ୟ କିବା ସେଛାର ପ୍ରାଣୀ? ସମୁଦ୍ର ତ ମହାଶୋଷ, ମହାତୃଷ୍ଣା, ମହା ଅବଶୋଷ। କେତେ ଯେ ଆତୁର ପ୍ରାଣ ପୁଞ୍ଜୀଭୂତ, କେତେ ଅଭିଳାଷ ତା ଶୀତଳ ପରଶରେ କରେ ନିର୍ବାପିତ। ଏତେ ଯେ ମହାନ ସେହି ସାଗରର ବୁକୁ, କାହିଁକି ମନ୍ଥିତ ହୋଇ କେଉଁ ଦୁଃଖ ତାକୁ କରେ ଅବଶ ଅଚଳ, କରେ ପୁଣି ବେଳେ ବେଳେ ଅସ୍ଥିର ଅସ୍ଥିର? ତା ବୁକୁରେ ଶକ୍ତିପୁଞ୍ଜ ହେଲେ ବିଘଟିତ, ଅକଳନ କ୍ଷୟକ୍ଷତି ହୁଏ ସଂଘଟିତ। ବିଶାଳ ବିଶାଳ ଢେଉ କୂଳ ଲଙ୍ଘେ, ଲଙ୍ଘେ ବନ ଗହନ କାନ୍ତାର, ଲଙ୍ଘେ ଗ୍ରାମ ଜନପଦ ସହର ପ୍ରାନ୍ତର। ଧ୍ୱଂସର ଭୈରବୀ ନାଚେ ଭୟଭୀତ ଜନ ଓ ଜୀବନ। ମହାଶିବ ରୁଦ୍ର ରୂପେ ରଚିଥାନ୍ତି ଯେମିତି ତାଣ୍ଡବ। ପ୍ରଳୟର ତୀକ୍ଷ୍ଣ ଖଡ଼୍ଗ ନିମିଷକେ କରେ କେତେ ଜୀବନ ସଂହାର। ଚାରିଆଡ଼େ ଘେରିଯାଏ ଆତଙ୍କର କଳା ଛାଇ, ମୁହୂର୍ତ୍ତକେ ଚରିଯାଏ ବିଷ। ବନ୍ୟା ଜଳ ମାଡ଼ିଯାଏ ଯେଉଁପରି ପ୍ରଖର ସ୍ରୋତରେ, ସମୁଦ୍ରର ସଂକଳ୍ପରେ ମୂଳଦୁଆ ପଡ଼ିଥାଏ ଯେଉଁ ସଭ୍ୟତାର, ଗଢ଼ା ହୋଇଥାଏ ଯେତେ ସମାଜ ଓ ଆଚାର ସଂହିତା, ଯେତେ ବ୍ୟବସ୍ଥିତ ହୋଇଥାଏ ଗୃହ ପରିବାର, ତା ନିଃସର୍ତ୍ତ ତ୍ୟାଗ ବଳେ ଗଢ଼ି ଉଠିଥାଏ ଯେତେ ଯେତେ ସୁନ୍ଦର ସଂସାର, ନିମିଷକ ଖିଆଲରେ ଧ୍ୱଂସ ହୁଏ ସବୁ ସମ୍ଭାବନା, ତୁଟିଯାଏ ଜୀବନରୁ ମାୟା। ସାଗର ତ ସବୁବେଳେ ଅପଢ଼ା ଅବୁଝା, ସାଗର ତ ସବୁବେଳେ ଦିଶଇ ନିଆରା, ସାଗର ତ ସବୁବେଳେ ଅବୋଧ୍ୟ ସଙ୍ଗୀତ, ଅଜଣା ପକ୍ଷୀର ଗୀତ ପରି କରେ ପୁଲକିତ। ଅବୁଝ ଅବୁଝ ଥାଇ ବିତୁଥାଏ ଯେମିତି ସମୟ। ସମୟ ସ୍ରୋତରେ ବିତେ କେତେ କାହା ହାତରେ ଆୟୁଷ। ସମୟକୁ ବାନ୍ଧିଦେବା ଦୁରନ୍ତ ପ୍ରୟାସ କରେ ନାହିଁ ଯେଉଁପରି କେହି ଦୂର ମତେ। ସାଗରକୁ ଆୟତରେ ରଖିବା ନିଷ୍ପତ୍ତି କାଳେ କାଳେ ସେହିପରି ହୁଏ ନାହିଁ ଫଳବତୀ। ସାଗରକୁ ପଢ଼ିବା ପଢ଼ିବା ଇଚ୍ଛା କାହାର ଯେ ନାହିଁ, ପଢ଼ିବା ପଢ଼ିବା ସେହି ବିପୁଳ ଇଚ୍ଛାରେ ବିତିଲାଣି କେତେ ଯେ ବୟସ ଏଠି ଏହି ପୃଥିବୀରେ। ବିଶାଳ ସାଗର ବୁକୁ ପଢ଼ିବା ନିଶାରେ କେତେ କିଏ ହାରିଲେଣି ପ୍ରାଣ, କେତେ କିଏ ଖର୍ଚ୍ଚ କରିସାରିଲେଣି ସକଳ ଆୟୁଷ। ସଦାକାଳେ କୁଆଁରୀ ସେ ଅନୁଢ଼ା ସୁନ୍ଦରୀ, ସଦାକାଳେ ପ୍ରେମମୟୀ ଲାସ୍ୟମୟୀ ହୃଦୟ ହାରିଣୀ। ତାର ସେହି ଶୀତଳ ଛୁଆଁରେ ପୁଣି ଭିଜା ଭିଜା ପଣତରେ ବାଲୁକା ଶେଯରେ ପ୍ରଣୟର କେତେ ପ୍ରତିଲିପି, କେତେ ହସ୍ତାକ୍ଷର। ଅଭିସାରୀ ମୁହୂର୍ତ୍ତରେ କେତେ ପଦ ଚିହ୍ନ ଆଶାର ପାଣ୍ଡୁଲିପିରେ, ବଞ୍ଚିବାର କେତେ ପ୍ରତିଶ୍ରୁତି। ତା ଶାନ୍ତ ସମୀର କେତେ ଶୁଣାଉଛି ଜୀବନ ସଙ୍ଗୀତ, ତା ନୀଳ ଆଖିରେ କେତେ ସମ୍ମୋହନ, କେତେ ମାଦକତା। କାହାକୁ ଶୁଣାଏ କେତେ ଜୀବନର ଗୀତି, କାହା ପ୍ରାଣେ ଭରିଦିଏ କେତେ ଉତ୍ସୁକତା। ବେଳେ ବେଳେ ତଥାପି ପଥ ହୁଡ଼େ କାହିଁକି ସମୁଦ୍ର? କାହିଁକି ସକଳ ତ୍ୟାଗ, ସବୁ ସମ୍ଭାବନା ନିମିଷକେ ହୁଏ ଚୂନା, ନିମିଷକେ ହୁଏ ସବୁ ଭୁଲ ପ୍ରମାଣିତ? ତା ଅଙ୍ଗନେ କେତେ ହ୍ରଦ, କେତେ ଉପତ୍ୟକା, କେତେ ଶୈବାଳର ଶେଯ, କେତେ ଯେ ପର୍ବତ, କେତେ ନଦୀ, ତୁଷାର ମଣ୍ଡିତ ଶେଯ, ଶୈଳ ଶିଖର, କେତେ ଗୁଳ୍ମ, କେତେ ଲତା, କେତେ ଶଙ୍ଖ, ଶିବ ଓ ଶାମୁକା। ସାଗରର ଶରୀରରେ ସୁଶୋଭିତ ସୌନ୍ଦର୍ଯ୍ୟର କୁବେର ଭଣ୍ଡାର। ଜୀବନର ଶିଳାଲିପି ଖୋଦିତ କି ସାଗରର ନଶ୍ୱର ଦେହରେ? ଜୀବନ କି ଛପିଥାଏ ମେଦିନୀର ଅଭ୍ୟନ୍ତରେ ଅବା ଆଉ କେଉଁଠାରେ? ସାଗରର ଅଥଳ ବୁକୁରେ କେଉଁଠାରେ ଛପିଥାଏ ଜୀବନର ଉତ୍ସ? ଜୀବନକୁ ପଢ଼ିପାରେ, ଦେଖିପାରେ, ଅନୁଭବ କରିପାରେ କିଏ? କେଉଁଠାରେ ଲୁଚିଥାଏ, କେଉଁ ନିଭୃତରେ ସିଏ ତା ଭିତରେ, ଅବା ଜୀବନଟା ରହିଥାଏ ଯୋଡ଼ି ହୋଇ ସାଗର ବୁକୁରେ? ସକଳ ସମ୍ଭାର ମଧ୍ୟେ, ହ୍ରଦେ ଓ ନଦୀରେ, ଅବା ବାଲୁକା ଶେଯରେ, କିମ୍ବା ତୁଷାର ମଣ୍ଡିତ ସେଇ ଶୈଳ ଶିଖରରେ ଜୀବନକୁ ଖୋଜିବାକୁ ପଡ଼େ ଅତି ନିବିଡ଼ ଭାବରେ। ସାଗର ଭିତରେ ଉପରକୁ ଦୃଶ୍ୟମାନ ମୃଣ୍ମୟ ଶରୀର ମଧ୍ୟେ ଜୀବନଟା ଯଦି ଛପିଥାଏ, ଏତେ ସବୁ ଘଟନ ଓ ବିଘଟନ ଚାଲିଥିବା ବେଳେ ମହା ଏକ ବିସ୍ଫୋରଣ ପୂର୍ବାଭାସ କାହିଁକି ପଡ଼େ ନାହିଁ ଜଣା? ସାଗରର ମାୟାମୟ ନୀଳ ନୀଳ କଳେବର ଦେଖି ବୁଝି ହୁଏ ନାହିଁ ତା ଉତ୍ପୀଡ଼ିତ ଆତ୍ମାର କଷଣ। ସେଥିପାଇଁ ସବୁ ଜଣାଶୁଣା ମଧ୍ୟେ, ସତର୍କ ରହିବାର ସତ୍ତ୍ୱେ ସମୁଦ୍ର ଭୀଷଣ ହୁଏ, ଘଟିଯାଏ କେତେ କେତେ ଅଘଟଣ, ଭୟଙ୍କର କେତେ ଦୁର୍ଘଟଣା। ସମୁଦ୍ର ତ ମହାଶୋଷ, ମହାତୃଷ୍ଣା, ମହା ଅବଶୋଷ। ସଦାକାଳେ କୁଆଁରୀ ସେ ଅନୂଢ଼ା ସୁନ୍ଦରୀ, ସଦାକାଳେ ପ୍ରେମମୟୀ, ଲାସ୍ୟମୟୀ, ହୃଦୟ ହାରିଣୀ। ଧନ୍ୟବାଦ। ଆକାଶକୁ ଚାହିଁ ଚାହିଁ ମୋର ଯେଉଁ ଅସୀମ ଶୂନ୍ୟତା, ମୁଁ ତାକୁ ପାଶୋରି ଯିବି ତୁମ ପରଶରେ। ତୁମେ ଯେବେ କାନିପାତି ଶୋଇଯିବ ମୋର ଏହି ପୁରୁଷର ପ୍ରଶସ୍ତ ଛାତି ପାଣି ସୁବିନ୍ୟସ୍ତ ସିକତା ଶେଯରେ।